गुड मॉर्निंग एवरीवन। तो मुन्नार रे आज हमर डे 2। तो डे 2 रे आज मोर गेटअप किछि एमती थिला। तो देखि पड़थिबे टाइम 9टा। तो बाहर रो व्यू किछि एमती थिला। तो एबे चलन तो मैं जल्दी से ब्रेकफास्ट करतबा। तो एठी चिल्लर पार्टी हमर समस्त ब्रेकफास्ट कर दोछंदी। तो मु जाउछि मोर ब्रेकफास्ट करदेबी। तो एठी मोर ब्रेकफास्ट रे नि आसी उत्तपम छोले और फ्रूट जूस। तो एठी हमें दुई जन मिसिकी ब्रेकफास्ट करनौछु। तो ब्रेकफास्ट रे बहुत सारा ऑप्शन थिला जेमति कि मिक्स फ्रूट जूस थिला, फ्रूट्स थिला, ब्रेड थिला, उत्तपम थिला, इडली थिला, पूरी थिला, सांबर, कॉफी। तो बहुत सारा ऑप्शन थिला। हम एठी खाइकी एठी मु लाडल को नेकी पळे आसिली। तो लाडलकर मोर एठी आसी तळे रिसेप्शन रे वेट करछु समस्तंकर। तो देखि पड़ते कि खुशी। तो एठी समस्ते ब्रेकफास्ट सरला ପରେ ଏଠି ଆମେ ସମସ୍ତେ ଚାଲିଲୁ ଆମର ଆମେ ଏବେ ଆଜି ଯାଉଛୁ କି ନ୍ୟାସନାଲ ପାର୍କ ଯୋଉଟା କି କେରଳାର ମୁନ୍ନାରରେ ଅଛି। ତ ସେଠି ସମସ୍ତେ ଆମେ ଏଠି ପୁରା ଏକ୍ସାଇଟେଡ୍ ଅଛୁ। ତ ଏଠି ସମସ୍ତେ ବସିଛନ୍ତି। ତ ଏଠି ସାଇଟ୍ ସିନ୍ କୁ ଆମେ ଏନ୍ଜୟ କରି ଆମର ଭିଉ କୁ ଆମେ ଯାଉଛୁ। ଯେହେତୁ ସେଇଟା ଟିକେ ଆମର ହୋଟେଲରୁ ମାନେ ମୁନ୍ନାରରୁ ଟିକେ ଡିଷ୍ଟାନ୍ସ ଥିଲା। ତ ଏଠି ସମସ୍ତେ ରେଷ୍ଟ ନେଇ ଯାଉଛନ୍ତି। ଦେଖିପାରୁଥିବେ ପୁରା ସମସ୍ତେ ଶୋଇବାରେ ହିଁ ବ୍ୟସ୍ତ। ତ ମତେ ତ ନିଦ ନାହିଁ। ତ ଏଠି ଆମେ ଦେଖୁ ଦେଖୁ ଫାଇନାଲି ପହଞ୍ଚିଗଲୁ ଆମର ନ୍ୟାସନାଲ ପାର୍କ। ତ ଏଠି ଏଣ୍ଟ୍ରି କଲା ପରେ ଆମର ଟିକେଟ କାଉଣ୍ଟରରେ ଆମେ ଟିକେଟ କାଟିକି ତାପରେ ଆମେ ସଫାରି ପାଇଁ ବାହାରି ଗଲୁ। ତ ଏଠି ଆମକୁ ଗାଇଡ କରୁଥିଲେ। ତ ଏଠି ଆମକୁ ଭିତରକୁ ଗଲା ପରେ ଦେଖିପାରୁଥିବେ ବହୁତ ଗହଳି ବି ଥିଲା। ତ ଏଠି ଆମକୁ ଏଠୁ ବସରେ ସେମାନେ ନେଇକି ଯିବେ। ତାପରେ ସେଠି ସେମାନେ ଛାଡ଼ିଦେବେ। ତ ସେଠୁ ଆମକୁ ଟ୍ରେକିଂ କରିବା ପାଇଁ ପଡ଼ିବ। ତ ଏଠି କ୍ୟୁରେ ଆମେ ୱେଟ୍ କରିଛୁ। ଫିର ବି ଆମର ଖାଇବା ଚାଲିଛି। ତାପରେ ଆମର ବସ୍ ପଳେଇ ଆସିଲା। ତ ତାପରେ ଆମର ବସରେ ବସିଗଲୁ। ତ ଏଠି ସାଇଡ ଦେଖିପାରୁଥିବେ ଭ୍ୟୁ କେତେ ମସ୍ତ ଅଛି। ତ ଏମିତି ଗୋଟେ ବସ୍ ଯାଏ ଗୋଟେ ବସ୍ ଆସେ। ତ ଫାଇନାଲି ଆମେ ଆମର ଲୋକେସନରେ ପହଞ୍ଚିଗଲୁ। ତ ଏଇଟା ଏଠି ଏଣ୍ଟ୍ରି ଦେଖିପାରୁଥିବେ ଭ୍ୟୁ। ତ ବସ୍ ପାଇଁ ଆମକୁ ଏଗେନ୍ ଏଠି ୱେଟ୍ କରିବାକୁ ପଡ଼ିବ। ଏଇଠୁ ଆମକୁ ଟ୍ରେକିଂ କରିକି ଯାହାହେଲେ ବି 2 କିଲୋମିଟର ଚାଲିକି ଯିବା ପାଇଁ ଟ୍ରେକିଂ ପାଇଁ ପଡ଼ିବ। ତ ଏଠି ଦେଖିପାରୁଥିବେ ବହୁତ ବଢ଼ିଆ ଲାଗୁଥିଲା ଭ୍ୟୁ ଏତେ ଟପରୁ। ତ ମାନେ ତାଙ୍କ ଷ୍ଟାଫ ମାନେ କୁହନ୍ତି କି ଆକ୍ଚୁଆଲି ଏଠିକି ନୀଳଗିରି ମାନେ ମାଉଣ୍ଟେନ ଗୋଟ୍ ଦେଖାଯାଆନ୍ତି ଆସନ୍ତି ସେମାନେ। ତ ଅନଫର୍ଚୁନେଟଲି ସେଇଦିନ କିଛି ବି ଆମେ ଦେଖିବାକୁ ପାଇନଥିଲୁ। ତ ଏଠି ଆମେ ଟପ୍ ପଏଣ୍ଟକୁ ଆସିକି ଆମେ ଏଠୁ ଫଟୋ ଭିଡ଼ିଓ କିଛି ନେଇଗଲୁ। କିନ୍ତୁ ଭ୍ୟୁଟା ଉପରୁ ବହୁତ ବଢ଼ିଆ ଥିଲା ଆଉ ଛୋଟ ଛୋଟ ଫଲ୍ସ ଥିଲା। ତ ଏଠି ଦେଖିପାରୁଥିବେ ମାଉଣ୍ଟେନ ଗୋଟ୍ ସହିତ ମାନେ ଫଟୋ କିଛି ଥିଲା। ତ ଏଠି ଯେହେତୁ ଆମେ କିଛି ଦେଖିପାରିଲୁନୁ ତ ତାପରେ ଫାଇନାଲି ଆମେ ପଳେଇ ଆସିଲୁ। ତାପରେ ନେକ୍ସଟ କୁଆଡ଼େ ଯାଉଛୁ ନେକ୍ସଟ ଭିଡ଼ିଓ ଦେଖିବା।